300 ପରିବାର ଶୋଷ ମେଣ୍ଟାଉଛି ଭଙ୍ଗା କୂଅ। ବସୁଧା ଯୋଜନା ଫେଲ୍ ମାରିଛି। ବୋରିଂ ଖୋଳା ହୋଇଛି କିନ୍ତୁ ଟାଙ୍କି ହୋଇପାରୁନି। ଏ ହେଉଛି ସେ ଭଙ୍ଗା କୂଅ। ଦେଖନ୍ତୁ କିପରି ଭିଡ଼ ଜମିଛି କୂଅ ମୂଳରେ। ଆଉ ଏପଟେ ଟିକେ ଦେଖନ୍ତୁ କିପରି ଗରା ବାଲ୍ଟି ଧରି ମହିଳାମାନେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଏ ଚିତ୍ର ହେଉଛି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଦାନ୍ତିଆ ମୁହା ପଞ୍ଚାୟତ ବଡ଼ ଜାମବାଣୀ ଗାଁର। ଜଳ ପାଇଁ କଷ୍ଟ ପାଉଥିବା ଲୋକଙ୍କ ଦାରୁଣ ଦୁଃଖ। ସକାଳ ହେଲେ ଗରା ବାଲ୍ଟି ଧରି ଛୋଟ ପିଲାଠୁ ଆରମ୍ଭ କରି ମହିଳାମାନେ ଚାଲିଯାଆନ୍ତି ଗାଁ ମୁଣ୍ଡରେ ଥିବା ଭଙ୍ଗା କୂଅକୁ ପାଣି ଆଣିବା ପାଇଁ। ଏ ଗାଁରେ 300ରୁ ଅଧିକ ପରିବାର ବସବାସ କରନ୍ତି, ସେଥିମଧ୍ୟରୁ 90 ଭାଗ ଆଦିମ ଜନଜାତି। ସରକାର ବସୁଧା ଯୋଜନାରେ ଘରେ ଘରେ ଶୁଦ୍ଧ ପାନୀୟ ଜଳର ଡିଣ୍ଡିମ ପିଟୁଥିବା ବେଳେ କିନ୍ତୁ ଉପାନ୍ତରେ ଶୁଦ୍ଧ ପାନୀୟ ଜଳ ଦିବାସ୍ୱପ୍ନ ପାଲଟିଛି। ଏଇଟା 1.5 ବର୍ଷ ହେଲାଣି କୁଡ଼ା ହେଇଛି, ଆଉ ଏଇଟା ବନ୍ଦ କରିଦେଇଛନ୍ତି। ଆଉ ତାରୁ ପଛେ ପଛେ ହେଲା ସେଗା ସବୁ ପାଇପ୍ ଘର ଲାଗିଗଲା, ଘରେ ଘରେ ହେଇଗଲା। ଆମର ଏଇଟା କ'ଣ ପାଇଁ ହେଉନି? ଆଉ ଏତିକି ଲୋକ ବହୁତ ଲୋକ ହଇରାଣ ହେଉଛନ୍ତି, ଆମର ଏଠି ଖଡ଼ିଆ ଲୋକ ବି ହଇରାଣ ହେଉଛନ୍ତି, ଆମର ଦହରି ଲୋକ ବି ସବୁ, ଆଉ ଯେତେ ସମସ୍ତେ ହଇରାଣ ହେଉଛନ୍ତି, ପାତ୍ର ଲୋକ ବି ସମସ୍ତେ ବି, ମାତ ଲୋକ ବି, ଆଉ ଏଠି ଦେଉଁତ ନାହିଁ, ଯେତେ ଆସୁଛନ୍ତି ଏଇଟା ବନ୍ଦ କରିଦେଇକିରି ରଖିଦେଇଛନ୍ତି। ପାଣି ତ କୂଅ ଉପରେ ତାଡ଼ି ଦେଇଛନ୍ତି ସରକାର, ସେ କୂଅ ବି ଢାଲଉ ନାହାନ୍ତି, 2 ବର୍ଷ ହେଲା ପୁରା ହଳଦିଆ ପାଣି ବାହାରୁଛି। ଆଉ ଟ୍ୟୁବୱେଲ୍ ଗୋଟେ ଦେଇଛନ୍ତି, ସେ ଟିକେ ବି ପାଣି ବାହାରେ। କ'ଣ ଚାହୁଁଛନ୍ତି? ଆମର ପାଣି ଦରକାର, ଆଉ ଏଇ ଯେ ପାଣି ସବୁ ଘର ଘର ପାଣି ଦେଇଛନ୍ତି, ଆମ ଗାଁର ପାଣି ନାହିଁ। ସରପଞ୍ଚ କିଛି କହିଲେ? ସରପଞ୍ଚ କିଛି ବୁଝୁନାହିଁ କି ଦେଖତେ ବି ଯାଉନାହିଁ। ତାକୁ ଆମେ କହିଲେ ଆଉ ରାସ୍ତାଟା ଆମର ଖରାପ ହେଇଛି, ଟିକେ ଦେଖନା ନା, ହବ ହବ ଇଲେକ୍ସନ ପରେ, ଇଲେକ୍ସନ ସରିଗଲାନି ବି ସରପଞ୍ଚ ଦେଖତେ ବି ଗଲାନି, ଆଜି ଯାଏଁ ଆମେ ଜାଣିପାରୁନୁ ସରପଞ୍ଚ କିଏ। ଗ୍ରାମବାସୀ ପାଣି ପାଇଁ ସରପଞ୍ଚ ବିଡ଼ିଓ ଜଳ ଯୋଗାଣ ଅଧିକାରୀଙ୍କୁ ଲିଖିତ ଭାବେ ବହୁବାର ଜଣାଇଲା ପରେ ମଧ୍ୟ ଜଳ କଷ୍ଟ ଦୂର ହୋଇପାରୁନି। ଶେଷରେ ଗାଁ ଲୋକ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଗରା ବାଲ୍ଟି ଧରି ଧାରଣାରେ ବସିଥିଲେ। ଖାଲି ବଡ଼ ଜାଜବାଣୀ ଗାଁର ନୁହେଁ, ପଞ୍ଚାୟତର ବିଭିନ୍ନ ଗାଁରେ ପାଣି ସମସ୍ୟା ଦେଖାଦେଇଛି। କେନ୍ଦ୍ର ସରକାର ହଜାର ହଜାର କୋଟି ଟଙ୍କା ରାଜ୍ୟକୁ ଦେଉଥିବା ବେଳେ ରାଜ୍ୟ ସରକାରଙ୍କ ଉଦାସୀନତା ଓ ଖାମଖିଆଲି ମନୋଭାବ ପାଇଁ ଗ୍ରାମାଞ୍ଚଳରେ ଲୋକ ଜଳ କଷ୍ଟ ଭୋଗୁଛନ୍ତି। ଆଜିକୁ 2 ବର୍ଷ ହୋଇଗଲାଣି, କୌଣସି ଠିକାଦାର ଦେଖା ଦର୍ଶନ ନାହିଁ, କିମ୍ବା ବ୍ଲକ ବ୍ଲାକ ବା କୌଣସି ଅଫିସରର ଆଜି ପର୍ଯ୍ୟନ୍ତ କୌଣସି ଦେଖା ଦର୍ଶନ ମିଳୁନାହିଁ। ତେଣୁ ଆମର ଘୋର ବଡ଼ଜାମୁଣିରେ ଘୋର ପାଣିୟ ସମସ୍ୟା ରହିଛି, ଆଉ ଏମିତିକି ଲୋକମାନେ ଗାଧୋଇବା ପାଇଁ ପିଇବା ପାଇଁ ପାଣି ପାଉନାହାନ୍ତି। ଦାନ୍ତିଆମରେ କେତେଟା ଗାଁର ଲୋକ ଅସୁବିଧା ହେଉଛନ୍ତି? ଦାନ୍ତିଆମରେ ବି ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଜ୍ଞା ପାଣି ପାଇଁ। ସେ ଘର କୂଅ ଅଛି, ସେ କୂଅ ପାଣି ବ୍ୟବହାର ଚାଲିଛି। କୂଅ ପାଣି କେତେ ଯଥେଷ୍ଟ? କେତେ ଭଲ ଲାଗୁଛି? ଖରାଦିନ ଶୁଖିଯାଏ, ବଢ଼ିଆ ହେଇଯାଏ, ଆଉ ଏବେ ତ ବର୍ଷା ସିଜିନ୍ର ଅଳ୍ପ ପାଣି ଅଛି କୂଅରେ, 4-5-7 ଗଣ ପାଣି ହେବ। ଆପଣ କ'ଣ ଚାହୁଁଛନ୍ତି, କ'ଣ ହେଲେ ଭଲ ହେବ? ସେଇ ପାଇପ୍ ପାଣି ହେଲେ ଭଲ ହେବ। ଟ୍ୟୁବୱେଲ୍ ଖୋଳିଛନ୍ତି, ସେ ଟ୍ୟୁବୱେଲ୍ଟା 6 ମାସ ଯାଉନି, ପାଣି ମାରୁ ନାହିଁ, ତାମାନେ ମଧୁଚନ୍ଦ୍ରିକା ଚାଲିଛି। କଣ୍ଟ୍ରାକ୍ଟର ଆଉ ସରକାରଙ୍କ କର୍ମଚାରୀଙ୍କ ଭିତରେ ମଧୁଚନ୍ଦ୍ରିକା ଚାଲିଛି, ଏଠି କେହି ତାକୁ ଠିକ୍ଠାକ୍ ଦେଖୁନାହାନ୍ତି, କରୁନାହାନ୍ତି। କଥା ହେଇଛୁ, ସେ ଯେଇ ତ ଏପଟ ସେପଟ କହୁଛନ୍ତି, ଏଗୁଡ଼ା ତାଙ୍କର ଫୋନ୍ ଧରୁନାହାନ୍ତି, ଏଗୁଡ଼ା ତ କେବେ ଧରନ୍ତିନି ଫୋନ୍ କିଏ। ତେଣୁ ସେ ଯେଇ କହୁଛନ୍ତି ଆଜ୍ଞା ହେଇଯାଇଛି ଟେଣ୍ଡର, ତାକୁ କରାଯିବ ହେବ, ଏଇସବୁ କହିକି ସେ ଗଡ଼େଇ ଚାଲିଛନ୍ତି। କିନ୍ତୁ କହୁଛନ୍ତି ଯେ 7 ଦିନ ଭିତରେ ସେମାନେ କରିବେ ବୋଲି ତ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କେତେ ଦୂର ଏହା କାର୍ଯ୍ୟକାରୀ ହେଉଛି ପୁଣି ଦେଖିବା, ନହେଲେ ଆନ୍ଦୋଳନଟା ଆଗରୁ ଆଗକୁ ଆହୁରି ତୀବ୍ର ହେବ। କେବେ ଦୂର ହେବ ଏ ଜଳ କଷ୍ଟ, କେବେ ଲୋକେ ଶୁଦ୍ଧ ପାନୀୟ ଜଳ ପାଇବେ? ଏ ଚିତ୍ରକୁ ଦେଖିଲା ପରେ ସ୍ପଷ୍ଟ ଜଣାପଡ଼ୁଛି ବସୁଧା ଯୋଜନା କେତେ କାର୍ଯ୍ୟକାରୀ ହୋଇଛି।